ଆମ୍ବରେ ବୋଝେଇ ହୋଇଛି ଗଛ, ଫଳଗୁଡ଼ିକ ପକ୍ୱ ହୋଇଯାଇଥିବାରୁ ଆରମ୍ଭ ହୋଇଛି ଅମଳ। ଅଧିକାଂଶ ଆମ୍ବ ଗଛରେ ହିଁ ପାଚିଛି। ପାଚିଲା ଆମ୍ବର ମହକରେ ମହକିତ ହୋଇଛି ତୋଟା। ତୋଟାକୁ ଏବେ ଆସିଛି ଆମ୍ବ ଅମଳର ଋତୁ। ବାଛି ବାଛି ଫଳଗୁଡ଼ିକୁ ତୋଳିବା ପାଇଁ ନିୟୋଜିତ ହୋଇଛନ୍ତି ଶ୍ରମିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ସୁବର୍ଣ୍ଣପୁର ଜିଲ୍ଲା ବେନିକା ବ୍ଲକ ସିନ୍ଦୁରପୁର ଗାଁରେ। ଏହି ଗାଁର ଫଳ ଚାଷୀ ଚାପଧାରୀ ହୋତା 1995 ମସିହାରୁ ଆରମ୍ଭ କରିଛନ୍ତି ଆମ୍ବ ଚାଷ। ଥରେ ଲଗାଇଥିବା ଆମ୍ବ ତାଙ୍କୁ ସଫଳ ଆମ୍ବ ଚାଷୀ ଭାବେ ପରିଚିତ ଦେବା ସାଙ୍ଗକୁ ବାର୍ଷିକ ଲକ୍ଷାଧିକ ଟଙ୍କାର ଲାଭ ଦେଉଥିବା କହିଛନ୍ତି ଚାପଧାରୀ। ସବୁଠୁ ବଡ଼ କଥା ହେଲା ସେ ନିଜର ଧାନ ଚାଷ ଜମିରେ ହିଁ ଲଗାଇଛନ୍ତି ଆମ୍ବ। ଚାରିପଟେ ବାଉଁଶ ଓ ମଝିରେ ଚାଷ ଜମି, ଆଉ ତାରି ମଝିରେ ଉଦ୍ୟାନ କୃଷି ତାଙ୍କୁ ଆର୍ଥିକ ଦୃଷ୍ଟିରୁ ଲାଭବାନ କରିଥିବା ସେ କୁହନ୍ତି। ଯେ କ୍ଷେତ ଭିତରେ କେନ୍ତା କରି ଆମ୍ବ ଚାଷ ହେଇଛେ, ଆମେ ଧାନ ଚାଷ ବି କରୁଛୁଁ ଆର୍ ଆମ୍ବ ଚାଷ ବି କରୁଛୁଁ। ପ୍ରାୟ 10 ଜଣ ଲେବର ଆମର୍ନ 12 ମାସ କାମ କରୁଛନ୍। ସାଇଡ଼୍ରେ ଦେଖିବେ ବୋଇଲେ ବାଉଁଶ ଚାଷ ବି ହେଇଛେ, ମାନେ ଯେତେବେଳେ ଯେନ୍ ଜିନିଷ ଆମକୁ 2 ପଇସା ରୋଜଗାର ହେଇଯାଉଛେ। ଏବଂ ବାକି ଯାହା ହଉ, ଯେନ୍ ନାଁଟା ଆମର ସେଇନ ଯେ ଚାପଧାରୀ ହୋତାର ଆମ୍ବ, ଚାପଧାରୀ ହୋତାର ଆମ୍ବ ବୋଲିକିରି, ସେ ଜିନିଷଟା ଆମେ ଗର୍ବ ଅନୁଭବ କରୁଛୁଁ। ଏବଂ ଲୋକ ଆସିକିରି ଯେନ୍ ହିସାବରେ ନେଉଛନ୍, ଆଣୁଛନ୍, ବାଟୁଛନ୍, ତାଙ୍କର ମାନେ ସବୁଆଡ଼କେ ଆମେ ଏଠୁ ଯାଉଛେ। ଆମର ପ୍ରାୟ ପ୍ରାୟ ଇଣ୍ଡିଆର ସବୁଆଡ଼କେ ଯାଉଛେ। ଚାପଧାରୀଙ୍କ କ୍ଷେତରେ ଲାଗିଛି ନାନା ପ୍ରଜାତିର ଆମ୍ବ। ଦୋସରୀ, ତୋଟାପୁରୀ, ଆମ୍ରପଲି ସାଙ୍ଗକୁ ଲାଗିଛି ଆଖୁରସ। ଏହାର ଆକାର ଯେତିକି ଆକର୍ଷଣୀୟ, ଏହାର ସ୍ୱାଦ ସେତିକି ମିଠା। ତେବେ ସବୁଠୁ ଭଲ ହେଉଛି ଦୋସରୀ ପ୍ରଜାତି। ଦୋସରୀ ହେଉଛି ସରଳ କିସମର ଆମ୍ବ। ଶୀଘ୍ର ବଜାରକୁ ଆସୁଥିବାରୁ ଏହାର ରହିଛି ଭଲ ଚାହିଦା। ସିନ୍ଦୁରପୁର ଗାଁର ଚାପଧାରୀ ହୋତାଙ୍କ ଆମ୍ବ ବଗିଚାରେ ରହିଛି ସ୍ୱତନ୍ତ୍ର ବିଶେଷତ୍ୱ। ଏଥିରେ କୀଟନାଶକ ପ୍ରୟୋଗ ହୁଏନି, ଜୈବିକ ଭାବେ ଅମଳ ହେଉଥିବାରୁ ଆମ୍ବଗୁଡ଼ିକୁ ବଢ଼ିଆ ମିଠା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠାରୁ ଉତ୍ପାଦିତ ଆମ୍ବ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଥିବା କହିଛନ୍ତି ନିୟୋଜିତ ଶ୍ରମିକ ରବୀନ୍ଦ୍ର ମାଝୀ ଓ ଚାପଧାରୀଙ୍କ ପୁଅ ବିନୟ ରଞ୍ଜନ ହୋତା। ଏନର୍ ଆମ୍ର ଗୋଟେ ସ୍ପେଶାଲିଟି ଅଛି ଯେ ଯେନ୍ ଆଜ୍ଞା ଚାପଧାରୀ ଆଜ୍ଞା ତାଙ୍କର ଆମ୍କେ ଭେରି ଅର୍ଗାନିକ ୱେରେ ତିଆରି କରସନ୍। ଇନୁ ଔଷଧ କଷା କୀଟନାଶକ ଔଷଧ କିଛି ନାଇଁ ଦିଅନ୍। ଆମେ ହଉଛୁ ଗ୍ରାମବାସୀ, ଆମେ ତାଙ୍କର ଆମ୍କେ ବହୁତ ବଢ଼ିଆ ମିଠା ଲାଗ୍ସି, ଆଉ ଔଷଧ ମାନେ ଆମେ ସବୁ ଖାଏସୁଁ। ଇନର୍ ଆମ୍କେ ତ ବହୁତ ବଢ଼ିଆ ମାନେ ସବୁ ଲୋକ ନେଉଛନ୍, ଆର୍ ଇନର୍ ଆମ୍ ପୁରା ସେ ଯେନ୍ କୋଦେଲ ଭଳିଆ ଛୁକା ଉସ୍କୁଛି। ଆର୍ ମୁଇଁ ତ ଇନ 10 ବରଷ ହେଲାନ କାମ କରୁଛେ, ଆର୍ ଆମ ମା ତୁଲି ତୁଲା କରି ଇନୁ ମୁଇଁ ତାମାନେ ଆମେ 10-12 ଲୋକ ଇନ କାମ କରୁଛୁ। ମୁଁ ଜାଣିଲା ଦିନ ଠାନୁ, ଯେତିନ ଠାନୁ ମୁଇଁ ଜାଣିଲିନ ସେଦିନ ଠାନୁ ବାପାଙ୍କୁ ମୁଁ ସାହାଯ୍ୟ କରି ଆସିଛେ। ଆଉ ବାହାରକେ ଯେତେ ଆମର ଟେଷ୍ଟ ବହୁତ ବଢ଼ିଆ ଥିବାର୍ ଲାଗି ଯେନ୍କେ ବି ଯାଏସି, ମୋର କାମ ହେଲା ସବୁଦିନ ମୁଇଁ ପ୍ୟାକିଂ କରିମି, ସକାଳୁ ବାହାର କରମି, ପ୍ୟାକିଂ କରିମି, ବାହାରକେ ଯେତେ ଆମ ଯାଏସି ସମସ୍ତ ଗ୍ରାହକମାନଙ୍କୁ ଆମେ ଦେସୁଁ। ଟେଷ୍ଟ ଉପରେ ସେ ଆମର ଟେଷ୍ଟ ଲାଗି ସବେ ସବୁଆଡ଼େ ଜାଣିଛନ୍, ସେଥିଲାଗି ଆମକୁ ବହୁତ ଖୁସି ଲାଗ୍ସି। ଫଳ ଭିତରେ ରାଜା ଆମ୍ବ, ଆଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ସିନ୍ଦୁରପୁର ଗାଁର ଚାପଧାରୀ ହୋତା ଏହି ଆମ୍ବ ଚାଷ କରି ଏବେ ଅନେକ ସୁନାମ ଆଣିଛନ୍ତି। ତାଙ୍କର ଏହି ମିଠା ଆମ୍ବ ଖାଇବା ପାଇଁ ଅନେକ ଗ୍ରାହକଙ୍କ ଏଠି ଭିଡ଼ ଜମେ, ଏବଂ ଓଡ଼ିଶା ତଥା ଓଡ଼ିଶା ବାହାରକୁ ମଧ୍ୟ ରପ୍ତାନି ହୁଏ। ଏହି ଆମ୍ବକୁ ଚାଷ କରି ଦୀର୍ଘ 10 ବର୍ଷରୁ ଚାଷ କରି ଆସୁଛନ୍ତି ଚାପଧାରୀ ହୋତା, ଆଉ ଅଞ୍ଚଳରେ ପାଲଟିଛନ୍ତି ଜଣେ ସଫଳ ଆମ୍ବ ବ୍ୟବସାୟୀ। ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଗାଁରୁ ଶ୍ରୀମନ କୁମାର ପଣ୍ଡା। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।